ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଗୁଣ୍ଡୁଚି ମୂଷା ପିଠିରେ ଥିବା ସେଇ ତିନୋଟି ଗାରକୁ ତ ନିଶ୍ଚୟ ଦେଖିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଏହି ସାମାନ୍ୟ ଚିହ୍ନ ପଛରେ ଲୁଚି ରହିଛି ଭକ୍ତି ଏବଂ ସମର୍ପଣର ଏକ ବିରାଟ କାହାଣୀ? ଆସନ୍ତୁ ଜାଣିବା କେମିତି ଏକ କ୍ଷୁଦ୍ର ଜୀବ ପ୍ରଭୁ ଶ୍ରୀରାମଙ୍କ ହୃଦୟ ଜିତି ପାରିଥିଲା। ତ୍ରେତୟା ଯୁଗର କଥା। ସୀତା ମାତାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଶ୍ରୀରାମ ସମୁଦ୍ର ମଧ୍ୟରେ ସେତୁ ବା ପୋଲ ନିର୍ମାଣ କରୁଥାନ୍ତି। ହନୁମାନ, ଅଙ୍ଗଦ ଏବଂ ନଳ ନୀଳଙ୍କ ଭଳି ବୀର ବାନରମାନେ ବିରାଟ ବିରାଟ ପାହାଡ଼ ଓ ପଥର ଖଣ୍ଡ ବୋହି ଆଣି ସମୁଦ୍ରରେ ପକାଉଥାନ୍ତି। ସମସ୍ତେ ପ୍ରଭୁଙ୍କ କାମରେ ବ୍ୟସ୍ତ ଥାନ୍ତି। ସେହି ସମୟରେ ସେଠାରେ ଏକ କ୍ଷୁଦ୍ର ଗୁଣ୍ଡୁଚି ମୂଷାଟିଏ ବସି ସବୁ ଦେଖୁଥାଏ। ତାର ଇଚ୍ଛା ଥାଏ ପ୍ରଭୁଙ୍କ ପାଇଁ କିଛି ସେବା କରିବାକୁ, କିନ୍ତୁ ସେ ଭାବୁଥାଏ, ମୁଁ ତ ଏତେ ଛୋଟ, ମୁଁ ଏତେ ବଡ଼ ପଥର କେମିତି ଉଠାଇବି? କିଛି ସମୟ ଭାବିବା ପରେ ସେ ଏକ ନିଆରା ଉପାୟ ପାଞ୍ଚିଲା। ସେ ପ୍ରଥମେ ସମୁଦ୍ର ପାଣିରେ ବୁଡ଼ ପକାଇ ଓଦା ହୋଇଗଲା। ତାପରେ ବାଲିରେ ଗଡ଼ିଗଲା। ତା ଶରୀରରେ ଲାଗିଥିବା ବାଲିକୁ ନେଇ ସେ ସେତୁବନ୍ଧର ପଥର ସନ୍ଧିରେ ଝାଡ଼ିଦେଲା। ସେ ଭାବୁଥିଲା, ପଥର ମଝିରେ ବାଲି ରହିଲେ ସେତୁଟି ମଜବୁତ ହେବ। ଏହା ଦେଖି କିଛି ବାନର ହସିବାକୁ ଲାଗିଲେ। ସେମାନେ କହିଲେ, ଆରେ ଛୋଟ ମୂଷା, ତୋର ଏଇ ଦୁଇ ଚିମୁଟା ବାଲିରେ କ'ଣ ସେତୁ ତିଆରି ହୋଇଯିବ? ଗୁଣ୍ଡୁଚି ମୂଷାଟି ଦୁଃଖିତ ହୋଇଗଲା। କିନ୍ତୁ ଦୂରରୁ ଏସବୁ ଦେଖୁଥିବା ପ୍ରଭୁ ଶ୍ରୀରାମ ତାକୁ ନିଜ ପାଖକୁ ଡାକିଲେ। ଭଗବାନ ଶ୍ରୀରାମ କହିଲେ, ହେ ବାନରଗଣ, ଏହି ମୂଷାଟିକୁ ପରିହାସ କରନ୍ତୁ ନାହିଁ। ଆପଣମାନେ ପଥର ପକାଉଛନ୍ତି ସତ, କିନ୍ତୁ ସେହି ପଥରକୁ ଯୋଡ଼ି ରଖିବା ପାଇଁ ଏହି ଗୁଣ୍ଡୁଚି ମୂଷାର ବାଲି ହିଁ କାମ କରୁଛି। ମୋ ପାଇଁ ଭକ୍ତିର ମୂଲ୍ୟ ଅଛି, ଶକ୍ତିର ନୁହେଁ। ଏହା କହି ଶ୍ରୀରାମ ଅତି ଆଦରରେ ମୂଷାର ପିଠିରେ ନିଜର ତିନୋଟି ଆଙ୍ଗୁଠି ବୁଲାଇ ଆଣିଲେ। ସେହି ଦିନଠାରୁ ଗୁଣ୍ଡୁଚି ମୂଷା ପିଠିରେ ସେହି ତିନୋଟି ସୁନ୍ଦର ଗାର ରହିଯାଇଛି। ତ ସାଙ୍ଗମାନେ, ଏହି କାହାଣୀରୁ ଆମେ ଶିକ୍ଷା ପାଇଲେ ଯେ ଭକ୍ତିରେ କେହି ସାନ କିମ୍ବା ବଡ଼ ନୁହେଁ। ଆପଣଙ୍କ ପାଖରେ ଯାହା ଅଛି, ସେତିକି ଯଦି ଆପଣ ଶ୍ରଦ୍ଧାର ସହ ଭଗବାନଙ୍କୁ ଅର୍ପଣ କରିବେ, ତେବେ ସେ ନିଶ୍ଚୟ ଗ୍ରହଣ କରିବେ। ଯଦି ମୋର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।